এটা আমার গ্রিনল্যান্ড মণ্ডপ মଣ୍ଡପର এই ଚତୁଃପାର୍ଶ୍ୱ ପରିବେଶରେ ଗୋଟେ ଗାଡ଼ିଆଟିଏ ଥିଲା, ଛୋଟିଆ ଗାଡ଼ିଆଟିଏ। ଛୋଟିଆ ଗାଡ଼ିଆଟି ଆଜି ସଫା ହେବାର ଅଭିଯାନ ଚାଲିଥିଲା ଏବଂ ଦେଖନ୍ତୁ ସଫା ଚାଲିଛି। ଗୋଟେ ସାଇଡ୍ ପୁରା ସଫା ହେଇଗଲାଣି। ଯାଆଁଳମାନେ ସେଠି ଖେଳୁଛନ୍ତି, ତାଙ୍କୁ ଦାନା ଦିଆଯାଇଛି। ଏଠି ଯାଆଁଳମାନେ ଖେଳୁଛନ୍ତି। ଏଇ ଯେଉଁ ଗୁଣ୍ଡ ଦଳ ଗୁଡ଼ାକ ଟିକେ ଅସୁବିଧା କରୁଛି, ତାକୁ ଦ୍ୱିତୀୟ ପର୍ଯ୍ୟାୟରେ ସଫା ହେବ। ଆଗୁଆ ଯେହେତୁ ଏଗୁଡ଼ାକ ରହିଯାଇଛି ଦଳ, ଏ ଯେଉଁ ଗଛ ଗୁଡ଼ାକ ତାକୁ ସଫା ଚାଲିଛି। ତ ସଫା ସରିଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଛୋଟ ଗୁଣ୍ଡ ଦଳ ଗୁଡ଼ାକ କଢ଼ା ହେବ। କିନ୍ତୁ ମାଛ ଯାହା ଟିକେ ଅକ୍ସିଜେନ୍ ପାଇଲେ ବୋଲି ଏଠି ଖେଳୁଛନ୍ତି, ଉପରକୁ ଟିକେ ଖେଳୁଛନ୍ତି। ଦାନା ପଡ଼ିଛି, ଦାନାରେ ଖାଉଛନ୍ତି ମାଛମାନେ। ତାର ଦାୟିତ୍ୱ ନେଇଛନ୍ତି ଆମର ଚନ୍ଦନ ଭାଇ। ସିଏ ଆଜି ଲୋକଙ୍କୁ ଲଗେଇ କେମିତି ଆଜି ସୁରୁଖୁରୁରେ ଗାଡ଼ିଆଟି ସଫା ହେବ ତାର ସେ ଦାୟିତ୍ୱ ନେଇକି ସକାଳ 8ଟା ବେଳୁ ଲାଗି ଯାଇଛନ୍ତି ଏବଂ ଲୋକଙ୍କୁ ଲଗେଇକି ଏଇଠି ତାର ସେ କାମ କରିଚାଲିଛନ୍ତି। ଦେଖାଯାଉ ଆଗାମୀ ପର୍ଯ୍ୟାୟ। ବୁଲୁ ବାବୁଙ୍କୁ ଅନୁରୋଧ ଯେ ସଫା ସରିଲା ପରେ ଗାଡ଼ିଆରେ ପାଣି ପୁରେଇବା ବ୍ୟବସ୍ଥା ଟିକେ କରିବେ, ଯେହେତୁ ପାଣିର ଅଭାବ ଏ ଗାଡ଼ିଆ ପାଇଁ ଟିକେ ରହୁଛି। ଆମ ଗ୍ରହଣରେ ଆସି ପହଞ୍ଚିଲେ ମଙ୍ଗରାଜ ସାର୍। ଦେଖନ୍ତୁ ସକାଳୁ ସକାଳୁ ସେ ଆସିଛନ୍ତି ଆଜି, ଯେହେତୁ ଗାଡ଼ିଆ ସୁକା ଅଭିଯାନର ଭିଡ଼ିଓଟି ଦେଖିଲେ ସେ ତୁରନ୍ତ ଗାଧୋଇ ପାଧୋଇ ସକାଳୁ ଦୌଡ଼ିକି ପଳେଇ ଯାଇଛନ୍ତି, ଯାହାକି ସେ ଗ୍ରିନଲ୍ୟାଣ୍ଡ ମଣ୍ଡପର ଜଣେ ସଦସ୍ୟ। ତେଣୁକରି ସେ ଆଜି ଏଇଠି ଆସି ପହଞ୍ଚିଗଲେ, ଉପସ୍ଥିତ ରହିଛନ୍ତି। ଦେଖାଯାଉ ସଫା ଆମର ଚାଲିଛି। ଗୁରୁଶ୍ରୀ ମଙ୍ଗରାଜ ସାର୍, କ'ଣ ଅଛି ଗାଡ଼ିଆ ସଫା ଅଭିଯାନ ଠିକ୍ ଠାକ୍ ଚାଲିଛି ତ ମଙ୍ଗରାଜ ବାବୁ? କ'ଣ ଦେଖୁଛନ୍ତି ଆପଣ? ଦେଖୁଛି ଭଲ କାମ ଆସିଛି। ହଁ, ଗାଡ଼ିଆ ଗୋଟେ ପଟ ସାଇଡ୍ଟା ଯେଉଁ ସଫା ହେଇଛି ଠିକ୍ ଠାକ୍ ଚାଲିଛି ତ? ମାଛମାନେ ଖେଳୁଛନ୍ତି ଦେଖାଯାଉଛି। ହଁ, ସେଇ ଜାଗାରେ ଖେଳୁଛନ୍ତି। ଏଠି ଜାଆଁଳ ପଡ଼ିଛି, ଟିକେ ସଫା ଚାଲିଛି। ଯାହା ହଉ ହାତରେ ଭିଡୁଛୁ ନା, କଷ୍ଟ ହଉଛି। ଗୋଟେ କଷ୍ଟ ଲାଗିଲେ ଯାହା ହଉ, ଗାଡ଼ିଆଟି ସୁନ୍ଦର ଭାବରେ ସଫା ହେଇଗଲେ ପରିବେଶଟି ସୁନ୍ଦର ହେଇଯିବ। 7 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଯାଆଁଳ ଛଡ଼ା ହେବ ଏଠି। ଟୋଟାଲି ଗାଡ଼ିଆରେ ଯୋଉଠି ଗୋଡ଼ ପକେଇବ ସବୁ 5 କିଲିଆ ମାଛ ବାହାରିବ। ଯାହା ହଉ ଚନ୍ଦନ ନେଇ ତାଙ୍କ ଦାୟିତ୍ୱ ନେଇ ସେ ସବୁ କାମ କରୁଛନ୍ତି। ତାପରେ ପାଣି ପୁରେଇବା ଅଭିଯାନ ହେବ। ଏ ଗୁଣ୍ଡ ଦଳ ଗୁଡ଼ା କାଢ଼ି ସାରିଲା ପରେ ପାଣି ପଶିବ, ମାଛମାନଙ୍କୁ ଆଉ ଟିକେ ଭଲ ଅକ୍ସିଜେନ୍ ମିଳିବ ଏବଂ ତାଙ୍କୁ ଖେଳିବା ବୁଲିବା ପାଇଁ ସୁବିଧା ହେବ। ସେମାନେ ସେ ଗୋଟିଏ ଠି ରହିଯାଇଛନ୍ତି ସେଇଠି, ଆଜି ଖେଳିଛନ୍ତି ମାଛ। ଆଉ ଟିକେ ପାଣି ଦରକାର ହେଉଛି, ଯାହା ଜଣାପଡ଼ୁଛି ଏ ଗାଡ଼ିଆକୁ। ଭରପୁର ପାଣି ହେଲେ ମାଛମାନେ ବଢ଼ି ଚାଲିବେ। ଖାଦ୍ୟ ସଫିସିଏଣ୍ଟ ଦେବା ଦରକାର। କିଛି ମାଛ, ପୁରୁଣା ମାଛ ବି ଗାଡ଼ିଆରେ ଅଛନ୍ତି, ମାରୁଛନ୍ତି, କିନ୍ତୁ ତାଙ୍କୁ ବି ଆହୁରି ସୁବିଧା ହେଇଯିବ ଏ ସଫା ହେଇଗଲା ପରେ। ଯାହା ହଉ ସୁନ୍ଦର ଭାବରେ ପରିବେଶଟି ସଫା ହେଇଯାଉ, ମୋର ଅନୁରୋଧ।